ସାଙ୍ଗମାନେ ଆଜି ଖାଇ ପିଇକି 2-3ଟା ବେଳକୁ ଆମେ ବାହାରି ଗଲୁ ବାଲିଯାତ୍ରା ବୁଲିବା ପାଇଁ 2 ଜଣ ଯାକ। ଦେଖ ଆମେ କେମିତି ଏବେ ନାଳବନ୍ଧରେ ଆମର ରାସ୍ତାରେ ଯାଉ ସ୍କୁଟି ନେଇ ଗାଁ କରି ସ୍ପିଡ଼ରେ ଉଡ଼େ ଏଡ଼େ ଯାଇ ବାଲିଯାତ୍ରା ପଡ଼ିଆରେ ଆମେ ପହଞ୍ଚିବୁ। ଯେତେ ଶୀଘ୍ର ପହଞ୍ଚିବୁ ସେତେ ଦେଖି ଦେଖି ପଳେଇ ଆସିବୁ। ଫାଇନାଲି ଆସିକି ବାଲିଯାତ୍ରା ଗେଟ୍ ପାଖରେ ପହଞ୍ଚି ଯାଇଥିଲୁ। ଆମ ପ୍ରସିଦ୍ଧ ବାଲିଯାତ୍ରା କଟକ ବାଲିଯାତ୍ରା। ଭାଇ ଥରେ ଆସ ବୁଲିକି ଯାଅ ସାଙ୍ଗମାନେ, ଦେଖିବେ ତାପରେ କଟକ ବାଲିଯାତ୍ରା ମଜା କ'ଣ। ସେଥିରେ ଏତେ ଭିଡ଼ ଭିତରେ ଆମେ ବୁଲାବୁଲି ଷ୍ଟାର୍ଟ କରିଥିଲୁ। ବୁଲାବୁଲି ଷ୍ଟାର୍ଟ କରିଦେଇ ଫାଷ୍ଟ ଯାଇ ପହଞ୍ଚି ଯାଇଥିଲୁ ଗୋଟେ ଗେମ୍ ପାଖରେ, କ୍ରିକେଟ୍ ଗେମ୍। ସେଠିକା ଦେଖିଥିଲି, ସେଠିକା ଦେଖିଦେଇ ଆଉ ଗୋଟେ ଜାଗା ପଡ଼ିଲି, ସେଠି ଶୁଖୁଆ ଫୁକା ସବୁ ବିକ୍ରି ହେଉଥିଲା। ଫାଇନାଲି ବୁଲାବୁଲି ଷ୍ଟାର୍ଟ ହେଇଯାଇଥିଲା। ଆକ୍ୱାରିୟମ୍ ଭିତରେ ପଶିଥିଲୁ, ମାଛ ଫାଛ କିଣାକିଣି ସବୁଥିରେ ତ ଖାଲି ଗୋଟେ ବଡ଼ କଙ୍କଡ଼ାଟା ଦେଖିଲି ଭାବିଛି ନେଇଯାଇଛି ଖାଇ ଦେଇଥାନ୍ତି, କିନ୍ତୁ ସେ ହେବ ନାହିଁ। ତାପରେ ଗଲେ ତା ଆଗକୁ ଟିକେ ଗଲାବେଳକୁ ଆହୁରି କେଟେ କେଟେ ମାଛ, ବୋପାଲ ନାଲି ନାଲି ମାଛ। ଭିତରେ କ'ଣ ଅଛି ମୁଁ କିଛି ବୁଝି ହିଁ ପାଇଲିନି। ତାପରେ ଫାଇନାଲି ସେଠି ବୁଲାବୁଲି ସାରିକି ପୁଣି ବାହାରି ଗଲୁ ଆଉ ଟିକେ କେଉଁଠିକି ବୁଲିବା ପାଇଁ। ମାଛ ଫାଛ ସବୁ ଦେଖୁଥିଲୁ, କଉ ଫଉ ଚେଙ୍ଗ ଫେଙ୍ଗ ସବୁ ତ ଅଛନ୍ତି ଏଇଠି। ଦୋଳି ଦେଖିଲା ଗୋଟେ ଡର ଲାଗୁଛି। ଇଚ୍ଛା ହେଉଥିଲା ବସିବା ପାଇଁ, କିନ୍ତୁ କ'ଣ କରିବୁ, ଡର ତ ଇଆଡ଼େ ପାଟୁଛି ଆଉ ବସିବି କେଉଁଠୁ। ଫାଇନାଲି ଚାଲିଲେ ଆମେ ବୁଲାବୁଲି କରୁ, ଗାଁ କରି ବୁଲିଲୁ, ସାଁ କରି ଯାଇ କେଉଁଠି ଗୋଟେ ପହଞ୍ଚିଲୁ। ପୁଣି ଦେଖିଲା ବେଳକୁ ଏଠି ଗୋଟେ ଭଉଣୀ ଜଣେ, ସେ ତାଙ୍କର ମ୍ୟାଜିକ୍ ଦେଖାଉଛନ୍ତି। ଚାଲିବାଟା ଗୋଟେ ରସି ଉପରେ ବାଲାନ୍ସ କରି ଚାଲିବା ବହୁତ କଷ୍ଟ। କ'ଣ କରିବେ, ସମସ୍ତେ ନିଜ ନିଜ ପେଟ ପାଇଁ କିଛି ନା କିଛି ତ କରିବାକୁ ପଡ଼ିବ ନା। ସେ ତାଙ୍କର ସର୍କସ୍ থেকে କିଛି ପଇସା ରୋଜଗାର କରୁଛନ୍ତି। ତାପରେ ଦେଖିଲା ବେଳକୁ ଏ ହାରଟେ ଟଙ୍ଗା ହେଇଥିଲା। ତାପରେ ଆମେ ପଶିଗଲୁ, ଏଇଟା ଆମ ଭାଷା ଆମ ସାହିତ୍ୟ, ଦେଖିବା ସେଠିକି ବୁଲିକି ତା ଭିତରେ କ'ଣ ଅଛି। ପଶୁ ଦେଖିଲା ବେଳକୁ ତା ଭିତରେ ତ ବହୁତ ସାରା ଜିନିଷ ଅଛି। ଆଉ ଖାଲି ତ ସେଲ୍ଫି ପଏଣ୍ଟ ଆଉ କ'ଣ, ଗଛ ଉପରେ ଲାଇଟ୍ ଉପରେ ଗଛ। କ'ଣ କରିବା, ଫଟୋ ଉଠେଇ ମୋବାଇଲ୍ କରିଦେବା ତା ଭିତରେ ଟିକେ। ପଶି ବୁଲିବାଲି ଘାଣ୍ଟି ପକେଇଲି ତା ଭିତରେ ପଶିକି, ଆଉ ଖାଲି ଫଟୋ ଉପରେ ଫଟୋ। ତାପରେ ଆଉ ଛୁଆବେଳ କଥା ମନେ ପଡ଼ିଲା। ଦେଖିଲା ବେଳକୁ ମଲେଇବାଲାଟା ଠିଆ ହେଇଛି। ଚାଲ ଯିବା ଦିନ ମଲେଇ ଖାଇଦେବା, କାରଣ ଛୁଆବେଳେ ଖାଇଦେଲୁ, ଏବେ ଆଉ ତ ମିଳୁନାହିଁ। ତ 2ଟା ମଲେଇ ଅର୍ଡ଼ର କରିଦେଲୁ ଭାଇ, 2 ଜଣ, ଆମ 2 ଜଣଙ୍କୁ 2ଟା ମଲେଇ ଦେଇଥିଲେ। ପୁଣି ପିଲାବେଳ କଥା ମନେ ପଡ଼ିଲା, ଟକ୍ ଟାକ୍ କରି ଖାଇଦେଲୁ। ତାପରେ ସେଠୁ ପୁଣି ବୁଲିବା ଷ୍ଟାର୍ଟ କରିଦେଲୁ। ଦେଖିପାରୁଥିବ କେମିତି ଲାଇଟ୍ ଫାଇଟ୍ ଲାଗି ପୁରା ଚେଞ୍ଜ। କଟକରେ ବାଲିଯାତ୍ରା ଦେଖିବ ତ କଟକ। ତାପରେ ଏମିତି ବୁଲାବୁଲି ଆମର ଚାଲିଲା। କ'ଣ ବୁଲାବୁଲି ଖାଲି ବୁଲି ଗୋଡ଼ ହାତ ବିନ୍ଧିଲାଣି, କେତେ ଆଉ ବୁଲିବି। ତାପରେ ଅଟୋ ଗୋଟେ ଦେଖିଲା, ଇଚ୍ଛା ହେଉଥିଲା ଅଟୋ ଉପରେ ବସିବ। ଦେଖିଲା ବେଳେ ତାପରେ ତ 3 ଜଣ ବସିଛନ୍ତି, ତାକୁ ୱେଟ୍ କରିବ ଆଉ ଦଣ୍ଡେ ୱେଟ୍ କରି ବସିବା ପାଇଁ। ଦେଖୁନ କ ଖ ଗ ଘ ସବୁ ତ ଏଇଠି ଅଛି ଆଉ, ଦେଖୁଥିବେ। ତାପରେ ମୁଁ ଆସିଗଲି ଗୋଟେ ଗଛ ମୂଳେ ଠିଆ, ଟିକେ ସେଲ୍ଫି ନେଇଗଲି। ଦେଖିବା କ'ଣ ଟକ୍ ଟାକ୍ କରି ଦେଖେଇଦେବା ଚାରିଆଡ଼େ ଲୋକଙ୍କୁ କ'ଣ ସବୁ ହେଉଛି। ଏଇଟା କେଉଁ ଗଛ କିଛି ଜଣା ପଡ଼ିଲାନି। ଫାଇନାଲି ଆସି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲୁ। ଦେଖିଲୁ ସେଠି ଜଗନ୍ନାଥ ଅଛନ୍ତି, ଗୋଟେ ଫଟୋ ଜଗନ୍ନାଥଙ୍କ ଟିକେ ଉଠେଇ ସେଠି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ପୁଣି ବାହାରିଲୁ ବୁଲାବୁଲି କରିବା ପାଇଁ। ତାପରେ ମୁଁ ଖଚ କରିକି ବୁଲିଲି, ଦେଖିପାରୁଥିବେ। ବୁଲାବୁଲି କରି ଗୋଟେ ଗଛକୁ ଯାଇ ଧରିନେଲି। ଦେଖିଲା ମୁଁ ଲାଇଟ୍ରେ ଗୋଟେ ଫଟୋ ଉଠେଇଦେବା ଆଉ। ବୁଲିକି ଆସିଲା ଗୋଟେ ଫଟୋ ଖଟଖଟ ଉଠିଲା। କିଏ ଜଣେ ଠିଆ ହେଇଥିଲା, ଆଙ୍କ ତ ମୁଁ ଚିହ୍ନେ। ମୂର୍ତ୍ତିଟା ଭଲ ହେଇଛି, ଓହୋ ମୂର୍ତ୍ତିଟା ମୁଁ ଜାଣିପାରିଲି। ହଉ ପୁଣି ଦେଖିବା ଟିକେ ସେଲ୍ଫିରେ ଆମେ 2 ଜଣଙ୍କର ଫଟୋ ନେଇଯିବା। ତା ଭିତରେ ତ ବୁଲୁ 2 ଘଣ୍ଟା ପଳେଇଲା, ଆଉ କ'ଣ କୁଆଡ଼େ ବୁଲା ହେଉଛି। ଗୋଟାଏ ଜାଗାରେ ଆମେ ପଶି ବୁଲି ସେଇଠି ତ ଲାଇଟ୍ ଫାଇଟ୍ ଲାଗିଛି, ସେଇଠି ଦେଖି ପଳେଇବୁ ସେଲ୍ଫି ନେଇକି, ଆଉ କାହିଁ କୁଆଡ଼େ ଯିବୁ। ଚାଲ ପୁଣି ଭିତରକୁ ବସିଲା ବେଳକୁ ଏଡ଼େ ବଡ଼ ଦୁଲଟା ଏଇଟା କ'ଣଟା, ଜଳପରି। ବାବାରେ ଏତେ ଭିଡ଼। ତାପରେ ଆସିଲା ବେଳକୁ ରାମଦୋଳି ଲାଗିଛି। ଦେଖିବା ଟିକେ ବସିକି ବୁଲି ଯାଆନ୍ତି। ତାପରେ ଛୋଟ ଛୁଆଟା ତା ସର୍କସ୍ ଦେଖି ଯାଏ। ବହୁତ ବଢ଼ିଆ ଲାଗିଲା ଦେଖିକି ସର୍କସ୍ଟିକୁ। ଦେଖିପାରୁଥିବେ ସାଙ୍ଗମାନେ କେଉଁ ଭଳିଆ ସେ ନୃତ୍ୟ କରୁଛି। ତାପରେ ଦେଖିପାରିବେ ସେ କେଉଁ ଭଳିଆ, ମାନେ କେମିତି ସେ ବାଲାନ୍ସ କରି କରୁଛି। ଦେଖନ୍ତୁ ଏତେ ଛୋଟ ପିଲା, ସେ କେମିତି ସେ ନିଜକୁ ବାଲାନ୍ସ କରିଛି, ସେ ରସି ଉପରେ ବାଲାନ୍ସ କରି କେଉଁ ଭଳିଆ ସେ କରୁଛି। ତାପରେ ସେଟା ଦେଖିକି ଆମେ ବାହାରିଲୁ। ତାପରେ ଏମିତି ବୁଲାବୁଲି ଖାଲି ଦୋଳି ଫୋଳି ସେ ଦେଖିକି ଏଇଟା କ'ଣଟା, ଏଇଟା ବଡ଼ ଡଙ୍ଗାଟା, ସେ ସିଆଡ଼େ ପଶିଯାଉଛି, ଇଆଡ଼େ ପଳେଇ ଯାଉଛି, ସିଆଡ଼େ ପଶିଯାଉଛି, ଇଆଡ଼େ ପଳେଇ ଯାଉଛି। ଏ ଡଙ୍ଗାଟାକୁ ଦେଖିକି ତ ମୋ ମୁଣ୍ଡ ଖରାପ ଆଉ। ତାପରେ ଆସିକି ପହଞ୍ଚିଗଲୁ ପଲ୍ଲୀଶ୍ରୀ ମେଳା। ଦେଖିବା ଆ ଭିତରେ ସବୁ କ'ଣ ଅଛି। ତାପରେ ଚାଲିଲୁ ତା ଭିତରକୁ ବୁଲାବୁଲି କଲୁ। ଖଚ କରି ସବୁଆଡ଼େ ଖାଲି ଅନେଇ ଦେଖି ଇଚ୍ଛା ତ ସବୁ ନେଇଯିବାକୁ ଆଉ। ତାପରେ ଆଚାର ପାମ୍ପଡ଼ ସବୁ ଟିକେ ଆଜି କିଣିଦେବା ଯାହା ହେଉଛି ହଉ। ତାପରେ ଗୋଟାଏ ପରେ ଗୋଟାଏ ସବୁ ତ ଲାଇଟ୍, ଲୋକ ଦେଖି ପୁରା ମନ ଖୁସି ଆମର ଆଉ। ତାପରେ ଯାଇଥିଲୁ ଗୋଟେ କ'ଣଟା ଏଇଟା ବିକ୍ରି ହେଉଛି ଟିକେ ଦେଖିବା। ଦେଖିଲା ବେଳକୁ ଏଠି ତ ଗୋଟେ କଣ୍ଢେଇ ମିଳିଲାଣି। ଏଟାକୁ ଦେଖିଥିବେ ଭାଇ, ମାନେ ଏଇଟା କେଉଁ ଫିଲ୍ମରେ ଏଇଟା ଅଛି ଟିକେ କହିବେ। ତାପରେ ତ ମିଳିଗଲା ଆଉ ଗୋଟେ ଚକୋଲେଟ୍, ଆଉ ତାକୁ ଗୋଟେ ପାଟିରେ ପକେଇଦେଲୁ। ପାଟିରେ ପକେଇ ଏଠିକି ଆସିଲା ସବୁ କେତେ କ'ଣ ସବୁ ବିକ୍ରି ହେଉଛି।
ଭାଇ ପଚାରିଲୁ ତ ରେଟ୍ ତ ପ୍ରବଳ ଆଉ କ'ଣ ପଚାରିବି, ଯାହାହେଲେ ଗୋଟେ ଭିଡ଼ିଓ କରିଦେଇ ପଳେଇବା ଏଠି ଆଉ କିଛି କିଣିବା ନାହିଁ, ଚାଲ ଆଗକୁ ଚାଲ। ଏମିତି ବୁଲି ବୁଲି ଆସି ଗୋଟେ ଷ୍ଟେସନାରୀ ଦୋକାନରେ ପହଞ୍ଚିଗଲୁ। ପୁଣି ପହଞ୍ଚିଲା ବେଳକୁ ସେ ଏଇଟା ଦେଖିଲାଣି ସେଇଟା ଦେଖିଲାଣି, ଚାଲ ଆଗକୁ ଚାଲ। ପୁଣି ଘରେ ଆସିକି ଦେଖିଲୁ ଏ ଜିନିଷଟା କ'ଣ, ଭାଇକି ରେଟ୍ ପଚାରିଲୁ, ସେ ତ ଆମକୁ ରେଟ୍ଟା କହିଲା ବେଳକୁ ଆମ ହୋସ୍ ଉଠିଗଲା ଆଉ। ଏଡ଼ିକିଏ ଜିନିଷ ଏତେ ଟଙ୍କା, ଚାଲ ଏ ଜିନିଷ ଭାଇ ଆମେ କିଣିପାରିବାନି। ପୁଣି ଆଗକୁ ବଢ଼ି ଚାଲିଲୁ। କ'ଣ ହେଲା ତା ମନ ଟିକେ ଆମେ ପୁଣି ବଜେଇଦେଲୁ, ଘଣ୍ଟି ବଜେଇ ଦେଇ ବାହାରିଗଲୁ ସେଠୁ। ତାପରେ ଦେଖିଲୁ ଠାକୁରଙ୍କ ସବୁ ପିତ୍ତଳ ଜିନିଷ ଥୁଆ ହେଇଛି। ଦେଖ ଥରେ ବାଲିଯାତ୍ରା ଆସନ୍ତୁ ଦେଖିବେ କେଉଁ ଭଳିଆ ସବୁ ଜିନିଷ ପଡ଼ିଛି, କ'ଣ ଟିକେ ରେଟ୍ ଟିକେ ରହୁଛି ଆଉ ଆମମାନେ କ'ଣ କିଣିପାରିବା। ବୁଲାବୁଲି କରିବା ଆଜି ଏଠି କେଉଁ ଜାଗାଟେ ପହଞ୍ଚିବ ସବୁ ଟିକେ ଦେଖେଇଦେବା, ଭିଡ଼ିଓ ସବୁ ସାଙ୍ଗମାନେ ଦେଖି ଆଉ ଗୋଟେ ବଢ଼ିଆ ଜିନିଷ ଭାଇମାନେ ଦେଖନ୍ତୁ ସାଙ୍ଗମାନେ। ଏ ଜିନିଷଟା ଆଜି ପ୍ରଥମ ଥର ମୁଁ ଦେଖିଲି, ଲାଇଟ୍ରେ କେଉଁ ଭଳିଆ ଦୃଶ୍ୟ। ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ, ଭିଡ଼ିଓଟାକୁ ଜାଣିପାରିବେ ଏଇଟା କ'ଣ ଦେଖାଯାଉଛି ତା ଭିତରେ। ପୁରା ମହାଦେବ ବସିଛନ୍ତି, ଜଳୁଛି, ମାନେ ଏଭଳି ଲାଇଟ୍ରେ କରାହେଇଛି କାମ, ବିଶ୍ୱାସ ବି କରୁନି କେମିତି କ'ଣ ହେଇଛି ଲାଇଟ୍ ଭିତରେ। ତା ଭିତରେ ପ୍ରଭୁ ଜଗନ୍ନାଥ ବି ବାହାରିବେ, ରାମ ବି ବାହାରିବେ, କେମିତି ଦୃଶ୍ୟ ଯେ ଦେଖନ୍ତୁ, ଥରେ ଭିଡ଼ିଓକୁ ଦେଖନ୍ତୁ ଆପଣମାନେ ଜାଣିପାରିବେ କେଉଁ ଭଳିଆ ଦୃଶ୍ୟ ହେଇଛି। ଦେଖନ୍ତୁ ଯେମିତି ସତରେ ଲାଗୁଛି ତା ଭିତରୁ ସବୁ ଚାଲି ଚାଲି ଆସୁଛନ୍ତି, ପାଣି ଦେହରେ ଲାଇଟ୍ରେ ହେଉଛି, ବୋବାଲ ଲାଗୁଛି ଭାଇ, ବୋବାଲ ଲାଗୁଛି। ଥରେ ଯାଆନ୍ତୁ ଏଇଟାକୁ ଦେଖନ୍ତୁ, ମନ ଭରିଯିବ। ଦେଖନ୍ତୁ କେଉଁ ଭଳିଆ ଜିନିଷ ତା ଭିତରେ କ'ଣ ସବୁ ଚାଲିଛି, ବାପାରେ ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ଦେଖିପାରୁଥିବେ ତା ଭିତରେ କେମିତି କ'ଣ ଚାଲିଛି, ବହୁତ ବଢ଼ିଆ ଜିନିଷ। ଥରେ ଦେଖିଲେ ଜାଣିପାରିବେ, ଭଲସେ ଦେଖନ୍ତୁ, ଭଲସେ ଦେଖନ୍ତୁ ଭାଇ। ଏଇଟା ବି ଦେଖନ୍ତୁ, ପୁରା ଜଗନ୍ନାଥଙ୍କ ମନ୍ଦିର ବି ଦେଖାଯାଉଛି ତା ଦେହରେ, ଦେଖିପାରୁଥିବେ ଭାଇ। ଦୃଶ୍ୟ ଭାଇ ଲାଇଟ୍ରେ କେମିତି ସବୁ ଫୋକସ୍ ହେଉଛି, ଯାହାହେଲେ କଟକ ବାଲିଯାତ୍ରା ହେବ ନିଶ୍ଚିତ ଆଉ। ବୁଲିବାଲି ଆସି ପହଞ୍ଚିଗଲୁ କଣ୍ଢେଇ ଦୋକାନରେ। ଆଉ ଦେଖିବା ଟକ୍ଟାକ୍ କରି ଗୋଟେ କ'ଣ କିଣିଦେବା। ଏଠି ଆସିକି ସିନ୍ଦୁରପୁର, ବଢ଼ିଆ ବଢ଼ିଆ ସିନ୍ଦୁରପୁର ମଉସା ବିକୁଥିଲେ। ମଉସାଙ୍କ ସହିତ ଟିକେ ବାର୍ଗେନିଂ ଚାଲିଲା ପରେ ଦେଖିବା ସିନ୍ଦୁରପୁର ଦୁଇଟା ନେବା ଆଉ। ତାପରେ ଚାଲି ଫାଇନାଲି ତାଙ୍କର ଦୁଇଟା ସିନ୍ଦୁରପୁର ଆସିଲା। ମଉସାଙ୍କୁ ଗୋଟେ 100 ଟଙ୍କିଆ ଦିଆହେଇଥିଲା ବୋଧେ, ସେ ତାଙ୍କର ଚେଞ୍ଜ ଚାଞ୍ଜ କରିକି ଆମକୁ ଆଉ ପଇସା ଫେରାଇବେ ବୋଲି ତାଙ୍କର ଫେରାଇ ଦେଲେ। ପଇସା ଫେରାଇ ଦେଲେ। ତାପରେ ଆମେ ଚାଲିଲୁ ବୁଲିବା ପାଇଁ। ପୁଣି ଟିକେ ଭିଡ଼ିଓ କରି ଦେଖେଇଦେବା, ସବୁ ସାଙ୍ଗମାନେ ଦେଖି ଯାଆନ୍ତୁ ବାଲିଯାତ୍ରାରେ। ପୁଣି ପ୍ରଭୁ ଜଗନ୍ନାଥଙ୍କର ବଢ଼ିଆ ମୂର୍ତ୍ତି ଏଠି ହେଇଛି, ଆସିକି ଟିକେ ଠିଆ ହେଲୁ କିଛି ସମୟ, ଏଠି ପ୍ରଭୁଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଲୁ, ଟିକେ ଫଟୋ ଉଠେଇକି ପୁଣି ବାହାରିଲୁ ଯିବା ପାଇଁ। ଏଠିକି ଆସିଲା ବେଳକୁ କପ୍ ପ୍ଲେଟ୍ ଦୋକାନ, ଦେଖିପାରୁଥିବେ କେତେ ସାରା ଦୋକାନ ଭାଇ, ବାଲିଯାତ୍ରା ହିଁ ବାଲିଯାତ୍ରା, ଆଉ ଏମିତି ଦୋକାନ ଆପଣ କେଉଁଠି ବି ପାଇବେନି ସେନ, ଦେଖିପାରୁଥିବେ। ପୁଣି ଚାଲିଲୁ ବୁଲିବା ପାଇଁ, ପୁଣି ଆସି ପହଞ୍ଚିଗଲୁ ଆମ ମେନ୍ ଗେଟ୍ ପାଖରେ। ମେନ୍ ଗେଟ୍ରେ ଓଡ଼ିଶୀ ଡ୍ୟାନ୍ସ ଭାଇ ଦେଖନ୍ତୁ, କେଉଁଟା ବଢ଼ିଆ ଲାଗିଲା ଦେଖିକି ଏ ଜିନିଷଟା, ବହୁତ ଦିନ ପରେ ଦେଖିଲି। ଏମିତି ବୁଲାବୁଲି ସାରିକି ଗୋଡ଼ ହାତ ତ ବିନ୍ଧା ଛିଟିକା ହେଲାଣି, କେତେବେଳେ ଯିବା ଘରକୁ ଯିବା ସେଇ କଥା ଭାବୁଛି ଆଉ। ତାପରେ ତ ଚାଲିଛି ଆଉ ଦେଖା ଦେଖି କରି, ତାପରେ କ'ଣ ଟିକେ ଖାଇଦେବା ଭାବିଲା ବେଳକୁ ଗୁପଚୁପ୍ ଟିକେ ଖାଇଦେବା। ଆସି ଗୁପଚୁପ୍ ପାଖରେ ଠିଆ ହେଇକି ଟିକେ ସେଲ୍ଫି ନେଇଗଲୁ। ସେଲ୍ଫି ନେଇକି ଟିକେ ଗୁପଚୁପ୍ ବାଲାକୁ ଅର୍ଡ଼ର କରିଦେଇଥିଲୁ, ଭାଇ ଗୋଟେ ପ୍ଲେଟ୍ ଦେଇଦିଅ। ଫଟାଫଟ ସେ ବନେଇ ଚାଲିଲେ, ବନେଇକି ଆଗ ଦେଇଦେଲେ ଗୁପଚୁପ୍ ଟିକେ ଖାଇବାକୁ। ତାପରେ ଆମେ ଗୁପଚୁପ୍କୁ ଫଟାଫଟ ଖାଇ ଦେଇକି ସେଠୁ ମୋର ଗୋଡ଼ ହାତ କ'ଣ ହେଇଗଲାଣି। ତାପରେ ଆସିଗଲେ ମ୍ୟାଡ଼ାମ୍ ଆମର କିଣିବାକୁ, କ'ଣ ଏଇଟା କ'ଣ ହେଉଛି ଖାଲି ଆଉ, କ'ଣ ଏଇଟା କ'ଣ କାନରେ ପୁରେଇ ଦେଲେ କ'ଣ ହେଉଛି ସେ। ତାପରେ କାନରେ ଫାନରେ ତାକୁ ପୁରେଇ ରେଡ଼ି କରିକି ପଇସା ଦେଇ ସେଠୁ ବାହାରିଗଲୁ। ଏଠୁ ଆସୁ ପହଞ୍ଚିଗଲୁ ପ୍ଲେଟ୍ ଦୋକାନରେ। ଯାହାହେଲେ ଗୋଟେ କିଣିକି ତ ନେବା ଆଉ, ଆସିଛୁ ମାନେ ପଇସା ଟିକେ ଖର୍ଚ୍ଚ ହେବ ଆଉ, ହଉ ପଛେ ଗୋଟାଏ ଦିନ କିଣିଦେବା ଆଉ କ'ଣ ଅଛି। ତାପରେ ଆସି ପହଞ୍ଚିଗଲୁ ଗୋଟେ ଭ୍ୟାନ୍, ଦେଖିଲୁ ଫୁଡ଼୍ ଭ୍ୟାନ୍। ଏ କ'ଣ ଏମିତି ବୁଲୁଛି, ମୁଁ ଆଜି ଘରକୁ ନେଇଯିବା, ଫୁଡ଼୍ ବିକିବା ନେଇକି ନହେଲେ ଆଉ। ଦେଖୁନାହାନ୍ତି କେଉଁ ଟାଇପ୍ର ହେଇଛି ଅଟୋଟା, ବଢ଼ିଆ ଲାଗିଲା ଦେଖିକି। ଭାବୁଥିଲି ଏଟାକୁ ନେଇ ଆସିଥାନ୍ତି 49,999 ଟଙ୍କା ଦେଇକି, ସେ ସେଇଠି ସାଙ୍ଗେ ଦେଇ ଦେଇଥାନ୍ତେ ଆଉ, ପଇସା ତ ନଥିଲା, ନହେଲେ ନେଇ ଆସିଥାନ୍ତି ଆଜି ଯାହାହେଲେ ବି। ସେଇଟା ଦେଖି ପୁଣି ବାହାରି ଆସିଲୁ, ଆଉ ଟିକେ ବୁଲାବୁଲି କରିଦେଲୁ। ବୁଲାବୁଲି କରିକି କ'ଣ ଟିକେ ପୁଣି ଖାଇବାକୁ ଇଚ୍ଛା ହେଲାଣି, ପୁଣି ଆସି ଗୁପଚୁପ୍ ବାଲା ପାଖରେ ଏଠି ଗୋଟେ ସ୍ପେଶାଲ୍ ଗୁପଚୁପ୍ ମଗାଇ ଦେଇଥିଲୁ। ଦେଖିବା ଟେଷ୍ଟ କ'ଣ, ବଢ଼ିଆ ଟେଷ୍ଟ, ଖାଇ ଚାଲିଗଲୁ। ଯାହା ହଉ ଏ ଗୁପଚୁପ୍ଟା ବହୁତ ଭଲ ଲାଗିଲା ସେ ଗୁପଚୁପ୍ ଠାରୁ। ଏଠି ଗୁପଚୁପ୍ ଆଉ ଟିକେ ଖାଇଦେଲୁ, ପୁଣି ବାହାରିଲୁ। ଆଚାର ଦୋକାନରେ ଆସି ପହଞ୍ଚିଗଲୁ। କ'ଣ ଆଚାର ନେବା ଖୋଜି ଫାଇନାଲି ଆମର ଚଏସ୍ ହେଲା କୋଳି ଆଚାରଟା ନେବା।
ହଁ ଭାଇ ଭାଇ କୋଳି ଆଚାର ଟିକେ ଦେଇଦିଅ। ଭାଇ କହିଲ ଠିକ୍ ଅଛି କୋଳି ଆଚାର ନିଅ, ବଢ଼ିଆ ଟେଷ୍ଟ ଅଛି। ଭାଇ ଓଜନ କରିକି ଆମକୁ କୋଳି ଆଚାର ବି ବଢ଼େଇଥିଲେ। ତାପରେ ବାହାରି ଆସିଲୁ। ବହୁତ ସାରା ଦୋକାନ ପଡ଼ିଛି ସବୁଆଡ଼େ, ବହୁତ ସାରା ଜିନିଷ ପଡ଼ିଛି। ଆପଣ ଥରେ ଆସନ୍ତୁ ଦେଖନ୍ତୁ, ତାପରେ ଜାଣିପାରିବେ। ନିଶ୍ଚିତ ଯାହାହେଲେ ଗୋଟେ କିଣିବାକୁ ତ ନିଶ୍ଚିତ ଇଚ୍ଛା ହେବ। ତାପରେ ଆସିକି ବେଲୁନ୍ ପାଖରେ ଇଚ୍ଛା ହେଉଥିଲା ତ ଗୋଟେ ବେଲୁନ୍ ନେଇଯାଇଥାନ୍ତି ଆଉ। ତାପରେ ଟେଡ଼ି ଫେଡ଼ି ସବୁ ଦେଖି ବୁଲିବାଲି ପୁରା ଘାଣ୍ଟି ଘୁଣ୍ଟି ପକେଇଲୁ। ଫାଇନାଲି ଘାଣ୍ଟି ଘୁଣ୍ଟି ସାରିଲା ପରେ ଧୀରେ ଧୀରେ ଆସିଗଲୁ ପୁରା ବନ୍ଧ ଉପରକୁ ଆସିକି ଚାଲିଲୁ ପାର୍କିଂ ପାଖକୁ। ଦେଖିବା ପାର୍କିଂ ଆହୁରି କେତେ ବାଟ ରହିଲାଣି, ଗୋଡ଼ ହାତ ତ ଜୋରରେ ବିନ୍ଧା ହେଲାଣି, କେମିତି ଯିବା ପାର୍କିଂରେ। ଫୁଲା ଗୋଟେ ନେଇ ଆସିଥିଲେ ହେଇଥାନ୍ତା, ଛାଡ଼ ଆଉ କିଛି ତ ନେଇହେବନି। ଚାଲ ପାର୍କିଂ ପାଖକୁ ଯିବା ଜଲ୍ଦି। ପାର୍କିଂରେ କେଉଁ ଜାମ୍ ଭାଇ ଦେଖିପାରୁଥିବେ। ଗାଡ଼ି ବାହାର କରି ଚାଲିଲୁ ଭାଇ ଘରକୁ। ଏବେ ଯେତେ ଜଲ୍ଦି ଯାଇ ଦେଖୁଥିବେ କୋଉଭଳିଆ ଭିଡ଼, ବହୁତ ଜୋର ଭିଡ଼ ହେଇଛି ଭାଇ ବାଲିଯାତ୍ରା। ଥରେ ଆସନ୍ତୁ ଦେଖନ୍ତୁ, ଜାଣିପାରିବେ କଟକ ବାଲିଯାତ୍ରା କ'ଣ। ଗାଁ କରି କାଟି କୁଟି ଆସିକି ଆମେ ଏକ୍ଜିଟ୍ ପାଖରେ ପହଞ୍ଚି ଗଲୁ। ଫାଇନାଲି ଏକ୍ଜିଟ୍ ପାଖରେ ଆସି ପହଞ୍ଚିଗଲୁ। ଏକ୍ଜିଟ୍ରୁ ଉଠିଲା ବେଳକୁ ଏଠି ବି ବହୁତ ଜାମ୍, ଦେଖିପାରୁଥିବେ କୋଉଭଳିଆ ଜାମ୍ ଲାଗିଛି। କ'ଣ ଖାସ୍ କରି କାଟି କୁଟିକି ବାହାରିଲୁ ଆଉ। ଦେଖିପାରୁଥିବେ କୋଉଭଳିଆ ଜାମ୍ ହେଇଛି ଭାଇ। କାଟି କୁଟି ପୁଣି ଆସିକି ଫାଇନାଲି ରୋଡ଼ ଉପରକୁ ବାହାରିଲୁ। ବୋଧେ ଲାଗୁଛି ତ ରୋଡ଼, ହଁ ମେନ୍ ରୋଡ଼ ଉପରକୁ ଏବେ ବାହାରି ଗଲୁ। ଏପଟେ ବି ମେନ୍ ରୋଡ଼ ବି ଆସିଲା ବେଳକୁ ବହୁତ ଜାମ୍ ଥିଲା, ଏବେ ବି ଏପଟେ ବି ବହୁତ ଜାମ୍ ଅଛି। ଚାଲିଲୁ ସାଙ୍ଗମାନେ। ଜୟ ଜଗନ୍ନାଥ।